ବର୍ଷ ପରେ ଆମେ ଆଜି ଟ୍ରେନ୍ରେ ବସିବାକୁ ସୁଯୋଗ ପାଇଥିବାରୁ ଆମେ ଭାରି ଖୁସି ହେଉଛୁ। ଆମେ ଗୋଟେ ଫ୍ୟାମିଲି ହେଇକି ଏକାଠି ବସିଛୁ। ଆପଣମାନେ ପରିଚୟ ପ୍ରଦାନ କରିକି ଜାଣିବେ। ଆଙ୍କ ନାଁ ହେଲା ସୁବାସ, ଇଏ ହେଉଛନ୍ତି ମାମିର ଭଉଣୀ ଜୁଇ। ତାଙ୍କୁ ପଚାରି ଦିଏ ନାଁ ତାଙ୍କ ପଚାରି नाम क्या बताओ? कुमलो। इस कुमार राव। निधे? हाँ। निधे ये इतने मध्यम पुआ? निधे ये इतने बड़ा पुआ? निधे? ना आरे? कहा? क्या कहा? नाने कहा? नाने बताया? अपना नाम बताओ। तनिष्क कुमार। अच्छे से बोलो। तनिष्क कुमार। तनिष्क कुमार। अपना नाम बताओ। मास्टर। मास्टर। नाम तो ସିଏ ହେଉଛି ମଝିଆ ପୁଅ, ଇଏ ହେଉଛି ସାନ ପୁଅ ହେଲା। ସିଏ ହେଉଛନ୍ତି ମା, ମାଙ୍କ ନାଁଟା କହିଦେବୁ। ମାଙ୍କ ନାଁଟା ପୁଅ, ମୋ ଝିଅର ଝିଅର ପୁଅ ନାତିର ବାହାଘର। ମୁଁ ଯାଉଛି କହୁନ, ମୁଁ ଭୁବନେଶ୍ୱରରୁ ଖଡ଼ଗପୁର ଯାଉଛି। ମୋ ଝିଅର ପୁଅ ନାତିର ବାହାଘର ଭୁବନେଶ୍ୱରରୁ ଖଡ଼ଗପୁର ଯାଉଛି। ବଡ଼ ଝିଅ ପୁଅର ବାହାଘର ଥିବାରୁ ମୋ ନାତିର ମୁଁ ଭୁବନେଶ୍ୱରରୁ ଖଡ଼ଗପୁର ଯାଉଛି। नाम क्या बताओ? कुमलो। इस कुमार राव। निधे? हाँ। निधे ये इतने मध्यम पुआ? निधे ये इतने बड़ा पुआ? निधे? ना आरे? कहा? क्या कहा? नाने कहा? नाने बताया? अपना नाम बताओ। तनिष्क कुमार। अच्छे से बोलो। तनिष्क कुमार। तनिष्क कुमार। अपना नाम बताओ। मास्टर। ये होची बड़ा पुआ। ସିଏ ହେଉଛି ମଝିଆ ପୁଅ, ଇଏ ହେଉଛି ସାନ ପୁଅ ହେଲା। ସିଏ ହେଉଛନ୍ତି ମା, ମାଙ୍କ ନାଁଟା କହିଦେବୁ। ମାଙ୍କ ନାଁଟା ପୁଅ, ମୋ ଝିଅର ଝିଅର ପୁଅ ନାତିର ବାହାଘର। ମୁଁ ଯାଉଛି କହୁନ, ମୁଁ ଭୁବନେଶ୍ୱରରୁ ଖଡ଼ଗପୁର ଯାଉଛି। ମୋ ଝିଅର ପୁଅ ନାତିର ବାହାଘର ବଡ଼ ପାଟି। ଭୁବନେଶ୍ୱରରୁ ଖଡ଼ଗପୁର ଯାଉଛି। ବଡ଼ ଝିଅ ପୁଅର ବାହାଘର ଥିବାରୁ ମୋ ନାତିର ମୁଁ ଭୁବନେଶ୍ୱରରୁ ଖଡ଼ଗପୁର ଯାଉଛି। ମୋ ବଡ ନାନୀଙ୍କର, ମୋର ସବୁ ବଡ ଭଉଣୀଙ୍କର, ବାହାଘର ମୋ ବଡ ପୁତୁରାର ନାଁ ହଉଛି ହନୁମତ, ସେ ମୋ ପୁଅ। ମୁଁ ମୋ ପୁଅ ନାଁ ଶିବେଶ କୁମାର, ତନିଷ କୁମାର, ନିଦେଶ କୁମାର। ଆମେ ଚାରିଜଣ ଆସିଛୁ। ଆମ ଚାରିଜଣ ଆସିଲୁ ଆମେ ବିଶାପାଟଣାରୁ ଆସିଛୁ। ଯାଉଛି ଜୟପୁର ଆସୁନି, ସେ କପିଳାସରୁ ନୁହଁ। ଜୟପୁର ଇଏ ଜୟପୁର ଭାଇ ତାଙ୍କର କଥା ଶୁଣେ ଆସିଗଲା। ଭାଇ ସିନା କହିଲେ, ଭାଇ ତ ଲାଜ କରୁଛନ୍ତି, କଣ ଭାବୁଛନ୍ତି ଆଉ। ସେ ଜୟପୁର ରୁ ଆସୁଛନ୍ତି, ତାପରେ ଯାଉଛନ୍ତି। ଆମ ନେକ୍ସଟ ପ୍ଲେସ୍ କୋଉଠି?
सुभाष चंद्र द्वारा जयपुर खड़गपुर कड़े जाऊ जनी भाई को नंदी खड़गपुर आज केते वर्ष पाने ट्रेन में बसले हमरे तो गांधी धक्का Thank you.